ଆଜିର ଯେଉଁ ଆମର ମିଟିଂ ହେଲା ସେଥିରେ ମୂଳ ଲକ୍ଷ୍ୟ ଥିଲା ଯେ ବିଗତ ବର୍ଷ ଯେଭଳି ଆମେ ରାମନବମୀ ଭବ୍ୟ ରୂପରେ ପାଳନ କରିଥିଲୁ ସେଇ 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 ହିସାବରେ ଏ ବର୍ଷ ମଧ୍ୟ ଆମେ ରାମନବମୀ ଅଧିକ ଭବ୍ୟ ଭାବରେ ପାଳନ କରିବୁ। ସେଥିନିମନ୍ତେ ଜୟପୁରର ବହୁତ ଗୁଡ଼ିଏ ସଂଗଠନ ଆମ ସହିତ ଆଜି ଆସିଥିଲେ ଆଉ ଯୁବଗୋଷ୍ଠୀ ତ ଦେଖୁଛନ୍ତି ପୁରା ଯୁବଗୋଷ୍ଠୀ ପୁରା ଆଜି ମାନେ ପୁରା ଉତ୍ସାହର ସହିତ ଆମ ସହିତ ଅଛନ୍ତି। ଏ ବର୍ଷ ମଧ୍ୟ ରାମନବମୀ ଜୟପୁରରେ ଓଡ଼ିଶାରେ ଏକ ନମ୍ବର କରିବୁ ବୋଲି ଆମର ଆଶା ଆଉ ଆମେ ଭାବୁଛୁ ଏକ ନମ୍ବର ହିଁ ହେବ କାହିଁକିନା ଆମେ ବିଗତ ବର୍ଷ କିଛି ନ କରିକି ଏକ ନମ୍ବର ହେଇଥିଲା ତ ଏ ବର୍ଷ ମଧ୍ୟ ଆମେ ଯେଉଁ ହିସାବରେ ପ୍ରିପାରେସନ୍ କରୁଛୁ ଆମର ରାମନବମୀ ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ରାମନବମୀ ପାଳନ ଜୟପୁରରେ ହିଁ ହେବ। ସମସ୍ତଙ୍କୁ ଆମର ଆମ ତରଫରୁ ନିବେଦନ ଅଛି ଯେ ଏ ରାମନବମୀରେ ସମସ୍ତେ ଆସି ଆମ ସହିତ ସହଯୋଗ କରନ୍ତୁ ଏବଂ ରାମନବମୀକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମ ସହିତ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ହିନ୍ଦୁ ସନାତନୀ ଲୋକ ଆମ ସହିତ ଛିଡ଼ା ହେବାକୁ ଆମର ନିବେଦନ। ଧନ୍ୟବାଦ।